ତ ଜୟ ଜଗନ୍ନାଥ ଭାଇମାନେ, ମୁଁ ଗଗନ। ମୁଁ ନେଇ ଆସିଛି ଏକ ନୂଆ ଭିଡ଼ିଓ, ଫାଣ୍ଟାଷ୍ଟିକ୍ ଭିଡ଼ିଓ। ଦେଖିବାକୁ ଜମା ଭୁଲନ୍ତୁ ନାହିଁ। ଥମ୍ବନେଲ୍‌ରେ ଦେଇଦେଇଛି, ଥମ୍ବନେଲ୍‌ରୁ ତ ଜାଣିପାରିଥିବେ ଆପଣମାନେ କେଉଁ ଭଳିଆ ଭିଡ଼ିଓ ହେବ। ଆଜି ଭିଡ଼ିଓ ଆସିବ ଅକ୍ଷୟ ଭାଇ ଆଉ ଚନ୍ଦୁ ଭାଇ ମଝିରେ। ଅକ୍ଷୟ ଭାଇ, ଚନ୍ଦୁ ଭାଇ ବହୁତ ଦିନଠୁ ସାଙ୍ଗ ହୋଇ ଖେଳୁଥିଲେ। ବର୍ତ୍ତମାନ କ'ଣ ହେଇଛି କେଜାଣି, ସେ ତାଙ୍କର ଅଲଗା ହେଇଯାଇଛନ୍ତି। ସବୁକିଛି ଅକ୍ଷୟ ଭାଇ କହିଦେଇଛନ୍ତି। ତ ପରଦିନ ମୁଁ ଭିଡ଼ିଓ ଦେଖିଛି ସବୁକିଛି ଅକ୍ଷୟ ଭାଇଙ୍କର। ତ ମୋର ଡିଭାଇସ୍ ସ୍ଲୋ ଯୋଗୁରୁ ମୁଁ କିଛି ଭିଡ଼ିଓ ବନେଇ ପାରୁନି। ତ ଆଜି ମୁଁ ଗୋଟେ କଥା କହିବାକୁ ଯାଉଛି କି ସବୁ ଭିଡ଼ିଓ ଦେଖିଲା ପରେ କାଲି ରାତିରେ ମୋତେ ମିନିମମ୍ 11ଟା କି 12ଟା ହୋଇଗଲା। ତ ମୁଁ ସେତିକିବେଳେ ଭାବୁଥିଲି କି କ'ଣ ହେଉଛି, ମାନେ ୟୁଟ୍ୟୁବରେ ୟାଙ୍କ ଦୁଇ ଜଣଙ୍କ ଭିତରେ ଝଗଡ଼ା ହେଉଛି। ତ ଆଜି ମୁଁ କିଛି ସଲ୍ଭ କରିବାକୁ ଆସିଛି ସେମାନଙ୍କର। ତ ଡେରି ନକରି ଭିଡ଼ିଓଟାକୁ ଷ୍ଟାର୍ଟ କରିବା, ଚାଲନ୍ତୁ ଶୀଘ୍ର। ତ ଭାଇମାନେ, ଟପିକ୍ ରହିଲା ଚନ୍ଦୁ ଉପରେ। ଅକ୍ଷୟ ଭାଇ ଆଉ ଚନ୍ଦୁ ଭାଇ ବହୁତ ଦିନ ହେଲାଣି ଯେହେତୁ ସାଙ୍ଗ ହୋଇ ଖେଳୁଥିଲେ, ତାଙ୍କ ମଝିରେ କିଛି ମିଷ୍ଟେକ୍ ହେଇଯିବାରୁ ଚନ୍ଦୁ ତାଙ୍କଠୁ ଅଲଗା ହେଇଯାଇଛି। ଠିକ୍ ଅଛି। ବର୍ତ୍ତମାନ ଅକ୍ଷୟ ଭାଇ ସେ ତାଙ୍କ ବାଟରେ। ଚନ୍ଦୁକୁ ଗୋଟେ କଥା କହିବାକୁ ଚାହୁଁଛି କି ତୁ ତ ଅଲଗା ହେଇଗଲୁ ହେଇଗଲୁ, ଅକ୍ଷୟ ଭାଇ ଏକ୍ସପୋଜ୍ କ'ଣ ମାନେ, ତାର ମାନେ କ'ଣ? ସେ ତୋର କ'ଣ କରିଥିଲା କହ? ଏତେ ଦିନ ସାଙ୍ଗ ହେଇ ଖେଳିଲୁ, ଯଦି ତୁମ ଭିତରେ ଅଣ୍ଡରଷ୍ଟାଣ୍ଡିଂ ହେଇଛି ତ ସେଇଟା ନିଜ ନିଜ ଭିତରେ ସଲ୍ଭ କରିଦେବା ଦରକାର ନା। ତ ତୁ କହୁଛୁ ଅକ୍ଷୟ ଭାଇ ଏକ୍ସପୋଜ୍, ଅକ୍ଷୟ ଭାଇ ମାନେ ତା ମା ଭଉଣୀ ନେଇ ଗାଳି କରୁଛୁ, ସେ ତୋର କ'ଣ କରିଥିଲା ଭାଇ? ଆଉ ଗୋଟେ କଥା ରହିଲା ଭାଇ, ମାନେ ଯେଉଁମାନେ ସବୁ ମା ଭଉଣୀ ନେଇ ଗାଳି କରୁଛ କି ଚନ୍ଦୁକୁ ମୁଁ ଖାସ୍ କରି କହୁଛି, ଯେଉଁ ମାନେ ସେ ସବୁବେଳେ ୟୁଟ୍ୟୁବରେ ଯେଉଁ ମାନେ ଅଖାଡ଼ୁଆ ଭାଷାଗିରି ପକାଉଛି, ମୁଁ ତାକୁ କହିବାକୁ ଚାହୁଁଛି କି ଭାଇ, ତୁ ଏମିତି କିଛି କରନି। ଠିକ୍ ଅଛି। କାହିଁକିନା ତୁ ୟୁଟ୍ୟୁବ୍ ଚଲାଉଛୁ, ଅକ୍ଷୟ ଭାଇ ୟୁଟ୍ୟୁବ୍ ଚଲାଉଛି, ତୋର ଔକାତ ଅଛି ତ ଅକ୍ଷୟ ଭାଇ ଟାଇପ୍ର ହେଇକି ଦେଖା। ଠିକ୍ ଅଛି। ଆଉ ଗୋଟେ କଥା, ମଲା ବେଳେ କେହି ସ୍ୱର୍ଗକୁ ନେଇଯିବେନି, ଏଇଟା ମନେ ରଖିଥା। ଆସିଛ ଖାଲି, ଯିବା ବି ଖାଲି। ଠିକ୍ ଅଛି ଭାଇ। ତମେ ମାନେ ଏବେ ଏକ୍ସପୋଜ୍ କରୁଛ ଅକ୍ଷୟ ଭାଇକି, ଅକ୍ଷୟ ଭାଇର କ'ଣ ହେଇଯିବ? ଟିମ୍ ଏକ୍ସଟି ତ ମୁଁ ବି ଆଜି କହୁଛି, 2 ବର୍ଷ ହେଇଗଲାଣି, ଦେଢ଼ ବର୍ଷ ହେଇଗଲାଣି, ମୁଁ ଅକ୍ଷୟ ଭାଇକୁ ଜାଣିଛି। ଟିମ୍ ଏକ୍ସଟିର ଯାହା ବି ଭିଡ଼ିଓ ଆସୁଛି ମୁଁ ସବୁବେଳେ ଦେଖୁଛି। ଠିକ୍ ଅଛି। ତ ତମ ତମ ଭିତରେ ଯାହା ଅଣ୍ଡରଷ୍ଟାଣ୍ଡିଂ ହେଇଛି ସେଇଟାକୁ ନିଜେ ସଲ୍ଭ କରିବାକୁ ଚେଷ୍ଟା କର। ତା ମାନେ ନୁହଁ କି କାହା ମା ଭଉଣୀ ନେଇ ଗାଳି କରିଦେଲେ ସେଇଟା କଥାଟା ସଲ୍ଭ ହେଇଯିବ। ଠିକ୍ ଅଛି। ତ ଯଦି ବି ତୁମକୁ ଅକ୍ଷୟ ଭାଇ କିଛି, ଅକ୍ଷୟ ଭାଇର କିଛି ଭୁଲ ଥାଏ, ତ ସିଏ ବି ସରି କହିଦେଇଛି, ଭିଡ଼ିଓରେ ସରି କହିଦେଇଛି। ବଟ୍ ଚନ୍ଦୁ ଯାହା କରୁଛି ସେଇଟା ଠିକ୍ ନୁହଁ। ଚନ୍ଦୁ ଦେଖା ଦେଖି ମୁଁ ଦେଖୁଥିଲି କାଳିଶ ଗେମିଂ ଆଉ ବାକି ରହିଲା ଓଡ଼ିଆ ଫ୍ରି ଫାୟାର। ଓଡ଼ିଆ ଫ୍ରି ଫାୟାରରେ ଅନିଲ ଭାଇ, ଅନିଲ ଭାଇ ବି ବହୁତ ଆଗରୁ ତା ଅକ୍ଷୟ ଭାଇର ସାଙ୍ଗ ହେଇଥିଲେ। ଠିକ୍ ଅଛି। ତ ଅନିଲ ଭାଇ ବି ଗୋଟେ ଭିଡ଼ିଓ ନେଇକି ଆସିଥିଲେ କି ଅକ୍ଷୟ ଏକ୍ସପୋଜ୍, ତା ମାନେ କ'ଣ? ଆରେ ଭାଇ, ତମେ ଯଦି ଏକ୍ସପୋଜ୍ କରିବାର ଥିଲା ଆଗରୁ ତ ମାନେ କ'ଣ, ମାନେ ଗୋଟେ ମେଣ୍ଢା ପାଣିକି ଡେଇଁଲା, ସବୁ ଯାକ ଗୋଟେ ଗୋଟେ ମେଣ୍ଢା ତା ପଛରେ ଡେଇଁବ ନା କ'ଣ? ମାନେ ମୋ କହିବା କଥା, ଚନ୍ଦୁ ଭିଡ଼ିଓଟା ବାହାର କଲା ବୋଲି, ଏକ୍ସପୋଜ୍ ବୋଲି, ତା ପଛେ ପଛେ ସମସ୍ତେ ବାହାର କଲେ। ଆରେ ଭାଇ, ତମର ଆଗରୁ ବନେଇବାର ଥିଲା ତ ଆଗରୁ ବନେଇକି ଦେଖେଇଥାନ୍ତ ନା। ମାନେ ଗୋଟେ କିଏ ଗାଣ୍ଡିରେ ହାତ ମାରିଦେଲା ତ ସମସ୍ତେ ଗାଣ୍ଡିରେ ହାତ ମାରିବା ପାଇଁ ଚେଷ୍ଟା କଲ ନା କ'ଣ? ତ ଭାଇମାନେ, ଏସବୁ କରିବା ସବୁ ବନ୍ଦ କରିଦିଅନ୍ତୁ। ଠିକ୍ ଅଛି। ଅକ୍ଷୟ ଭାଇ ଅକ୍ଷୟ ବାଟରେ ରହିଯାଉଛି, ତମେ ତମ ବାଟରେ ରହିଯାଅ। ତ ସିଏ ବି ଯାହା ଭୁଲ କରିଛି ସେ ଆଗରୁ ସରି କହିଦେଇଛି। ଠିକ୍ ଅଛି। ତମେ ଯେଉଁ ମା ଭଉଣୀ ନେଇ, ଚନ୍ଦୁ, ଚନ୍ଦୁ, ତତେ ଅଧିକାକିରି ତତେ କହୁଛି, ତୁ ଯେଉଁ ଅକ୍ଷୟ ଭାଇର ମା ଭଉଣୀ ନେଇ ଗାଳି କରୁଛୁ, ତୁ ବି ଭାବିବା ଦରକାର କି ତୋ ମା ବାପା ବି ଘରେ ଅଛନ୍ତି, ତୋ ଭଉଣୀ ବି ଘରେ ଅଛି। ତାଙ୍କୁ ବି ଯଦି କିଏ ପଦେ କହିଦେବ କେମିତି ଲାଗିବ? ତ ମୁଁ ଏଇଠି କାହାକୁ ଗାଳି ଦେବାକୁ ଆସିନି, ଗୋଟେ କଥା ବୁଝାଇବା ପାଇଁ ଆସିଛି। ତ ଯାହା ବି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଉଛି କି ନିଜ ନିଜ ଭିତରେ ସଲ୍ଭ କରିବାକୁ ଚେଷ୍ଟା କର। ସୋସିଆଲ ମିଡ଼ିଆରେ ଆସିକି କାହାକୁ ଗାଳି ଦେବା, କାହାକୁ ମାନେ ମା ଭଉଣୀ ନେଇ ଗାଳି କରିବା, ଏଇଟା ସବୁ ବନ୍ଦ କରିଦିଅ। ତ ହୋଇପାରେ ହୋଇପାରେ କି ଅକ୍ଷୟ ଭାଇ ଯଦି ତୋତେ କ'ଣ ଅସୁବିଧା କରିଛି ତୋର, କି ତମ ତମ ଭିତରେ ଯଦି କିଛି ଭୁଲ ଡିଷ୍ଟର୍ବାନ୍ସ ହେଇଛି, ତାହେଲେ ତମେ ଗୋଟେ କାମ କର, ତାଠୁ ଅଲଗା ହେଇଗଲ କି ତା ଚ୍ୟାନେଲକୁ ରିପୋର୍ଟ ମାର କି ଯାହା ମାର, ତ ଅଲଗା ହେଇଯାଅ। ଠିକ୍ ଅଛି। ତ ଅକ୍ଷୟ ଭାଇ ବି ଭିଡ଼ିଓ ପକାଉଛନ୍ତି, ତୁ ବି ଭିଡ଼ିଓ ପକାଉଛୁ। ତୋର ଯଦି ସେତିକି ଔକାତ ଅଛି, ଅକ୍ଷୟ ଭାଇର ଫଲୋଅର୍ସ ଯେତିକି, ଅକ୍ଷୟ ଭାଇର ସବସ୍କ୍ରାଇବର ଯେତିକି, ତ କରିକି ଦେଖା। ଠିକ୍ ଅଛି। କାଲି କାଲି ରାତିରେ, କାଲି ରାତିରେ ହିଁ ମୁଁ ଭାବିଥିଲି କି ରାତିରେ ହିଁ ଭିଡ଼ିଓଟା ବନେଇବି। ତ ଭାବିଲି କେଉଁ ଟାଇପ୍ର ଭିଡ଼ିଓ ବନେଇବି। ଫ୍ରି ଫାୟାର୍ ମୁଁ କାଟି ଦେଇଥିଲି। ମୋର ଡିଭାଇସ୍ ରିଏଲମି ନାର୍ଜୋ 20 ପ୍ରୋ, ଠିକ୍ ଅଛି। ମୁଁ ବର୍ତ୍ତମାନ ମୁଁ ଭାବିଥିଲି କି ଫ୍ରି ଫାୟାର୍ ଆଉ ଖେଳିବିନି। ମୁଁ ଫ୍ରି ଫାୟାର୍ ଖେଳୁଥିଲି, ବଟ୍ କିନ୍ତୁ ମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଛୋଟ କି ଅଛି। ଆପଣମାନେ ଚାହିଁଲେ ସେ ୟୁଟ୍ୟୁବ୍ ଚ୍ୟାନେଲ୍ ବଢ଼ିପାରିବ। ଏଇ ଭିଡ଼ିଓଟା ଯେଉଁ ଯେଉଁମାନେ ଦେଖୁଛନ୍ତି ସବୁ, ସେମାନଙ୍କୁ ମୁଁ ଅନୁରୋଧ କରୁଛି କି ଏ ଭିଡ଼ିଓଟା ବହୁତରୁ ବହୁତ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆପଣମାନେ ଯଦି ଏ ଚ୍ୟାନେଲ୍କୁ ଆଗକୁ ବଢ଼େଇବେ କି ଏଇ ଭିଡ଼ିଓଟା ଅକ୍ଷୟ ଭାଇ ଆଉ ଚନ୍ଦୁ କତିକି ଯାଇ ପହଞ୍ଚି ପାରୁଛି, ତାହେଲେ ମୁଁ ଚେଷ୍ଟା କରିବି ଆହୁରି ଆଗକୁ ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ, ଠିକ୍ ଅଛି। ତ ମୋର ଡିଭାଇସ୍ ଲୋ ଯୋଗୁରୁ ମୁଁ ଖେଳି ପାରୁନଥିଲି। ମୁଁ ଆଜି ହିଁ ସକାଳେ ଫ୍ରି ଫାୟାର୍ ଡାଉନଲୋଡ଼୍ କରିଛି ଆଉ ମୁଁ ବି ଭାବୁଛି ଆଗକୁ ଆଗକୁ ଚ୍ୟାନେଲ୍ ଚଲେଇବି। ତ ମୋର ଭଏସ୍ ଠିକ୍ରେ ଯଦି ଆସୁନଥିବ, କ୍ଷମା କରିବେ ସମସ୍ତେ ମାନେ। ତ କ'ଣ ହେଇଛି ନା, ମୋତେ ଟିକେ ମୋ ଦେହ ଟିକେ ଖରାପ ଥିଲା, ତଣ୍ଟିଟା ପଡ଼ିଯାଇଛି, ଠିକ୍ ଅଛି। ସେଇଥିପାଇଁ ମୁଁ କିଛି ମାନେ ଭଲସେ କହିପାରୁନି। ତଥାପି ମୁଁ ଟ୍ରାଏ କରିକି ଯେତିକି ମୋ ପକ୍ଷରେ ହେଉଛି, ମୁଁ ସେଇଟା କହୁଛି କି କେମିତି କ'ଣ ସେଇଟା ସଲ୍ଭ ହେଇଯାଉ। ତ ମା ଭଉଣୀ ନେଇ ଗାଳିବା କିଛି ଦରକାର ନାହିଁ। ତମେ ଅଲଗା ହେଇଗଲ ତ ଅଲଗା ହେଇଯାଅ ଅନିଲ ଭାଇ। ତ ଚନ୍ଦୁ ଭିଡ଼ିଓ କଲା, ଅନିଲ ଭାଇ ସାଙ୍ଗେ ସାଙ୍ଗେ ଲେଖିଦେଲେ ଅକ୍ଷୟ ଭାଇ ଏକ୍ସପୋଜ୍। ଯଦି ତୁମକୁ ଅକ୍ଷୟ ଭାଇ ଆଗରୁ ଖରାପ ଲାଗୁଥିଲା କି ଏବେ ଆପଣ ମାନେ ଅକ୍ଷୟ, ଅନିଲ ଭାଇ କହୁଛି କି ମୁଁ ତା ସହିତ ଏତେ ଦିନ ସାଙ୍ଗ ହେଲି ଆଉ ସବୁବେଳେ ତା ସହିତ ଭିଡ଼ିଓ ବନେଇବା ପାଇଁ ଗଲି, ତାକୁ ଭିଡ଼ିଓ ବନେଇବା ପାଇଁ ଟାଇମ୍ ମୋତେ କହିଲା ହଁ ହଁ, କିନ୍ତୁ ଆସିଲାନି। ଆରେ ଭାଇ, ସମସ୍ତେ ସମାନ ନୁହଁ। ଦେଖ ଭାଇ, କାହାର କେତେ କାମ। ମୁଁ ବର୍ତ୍ତମାନ ଏଇଠି ଭିଡ଼ିଓ ବନଉଛି, ବିଶ୍ୱାସ କରିବେନି, ମାନେ ମୁଁ ଡ୍ୟୁଟିରେ ଅଛି, ଗାଡ଼ି ଭିତରେ ରହିକି ଭିଡ଼ିଓ ବନଉଛି, ଠିକ୍ ଅଛି। ମୁଁ ଜିନ୍ଦଲରେ ଡ୍ୟୁଟି କରିଛି। ଡ୍ୟୁଟି ଭିତରେ ରହିକି ବି, ମାନେ କାମ କରିକି ବି ଭିଡ଼ିଓ ବନଉଛି କେବଳ ଓଡ଼ିଶାବାସୀଙ୍କ ପାଇଁ କି ଏମିତି କେହି ଗାଳିଗୁଳା କରନ୍ତୁନି। ଆଉ ଅନିଲ ଭାଇ, ଆପଣ କଥା ରହିଲା, ଯଦି ତୁମର ଗାଳି କରିବାର ଥିଲା ତ ଆଗରୁ ମାନେ କହିବାର ଥିଲା କି ଏଇସବୁ ଜଣେଇବାର ଥିଲା। ତ ଚନ୍ଦୁ ପରେ ଆପଣ କ'ଣ ପାଇଁ ଜଣେଇଲେ, ଏଇଟା କୁହନ୍ତୁ, ଠିକ୍ ଅଛି। ତ ଭାଇ, ନିଜ ନିଜ ବାଟରେ ରହିଯାଆନ୍ତୁ। ଅକ୍ଷୟ ଭାଇ ଆଗକୁ ଚାଲିଛି, ଆଗକୁ ରହିବ, ଆଗକୁ ସବୁବେଳେ ବି ରହିଥିବ। ତା ସପୋର୍ଟ ଏବେ ଆମେ ଦେଉଛୁ, ସବୁବେଳେ ବି ଏମିତି ତା ସପୋର୍ଟ ଦେଉଥିବୁ, ଠିକ୍ ଅଛି। ଏମିତି ସେ ଆଗକୁ ବଢ଼ୁଥିବ। ତ ଭାଇମାନେ, ଦୟାକରି ଏଇ ଏଇ ଚ୍ୟାନେଲଟାକୁ ମୋର ଯେତେ ଶୀଘ୍ର ହେଉଛି ସେତେ ଶୀଘ୍ର ଆଗକୁ ଗ୍ରୋଥ୍ କରିଦିଅନ୍ତୁ। ତ ମୁଁ ଏମିତି ନୂଆ ନୂଆ ଭିଡ଼ିଓ ଆଣିବି ଆଗକୁ। ତ ମୁଁ ବି ଆଉ ଗୋଟେ କଥା କହିବାକୁ ଚାହୁଁଛି, ମୋର ଡିଭାଇସ୍ ଲୋ ଯୋଗୁରୁ ମୁଁ ଭିଡ଼ିଓ ବନେଇ ପାରୁନି। ତ ଆପଣମାନେ କୁହନ୍ତୁ, ମୁଁ ବି ଡିଭାଇସ୍ ଚେଞ୍ଜ କରିବା ପାଇଁ ଚାହୁଁଛି, ଠିକ୍ ଅଛି। ଏଇ ମନ୍ଥଲି, ଏଇ ମନ୍ଥ ଭିତରେ ମୁଁ ଡିଭାଇସ୍ ଚେଞ୍ଜ କରିବି। ତ ଆପଣମାନେ ହେଲ୍ପ କଲେ ତ ଚ୍ୟାନେଲ୍ ଆଗକୁ ଯିବ, ଠିକ୍ ଅଛି। ଅଧିକାରୁ ଅଧିକା ସେୟାର କରନ୍ତୁ। ଆଉ ବାକି ରହିଲା ଗୋଟେ କଥା, ଇନଷ୍ଟାଗ୍ରାମରେ ମୋ ଆଇଡ଼ି ମୁଁ ଏଇଥିରେ ଲିଙ୍କ୍ ଦେଇଦେବି। ମୋ ଆଇଡ଼ିକୁ ଯାଇକି ଫଲୋ କରିଦିଅନ୍ତୁ ଡେଲି ଡେଲି। ତ ମୁଁ ବି ଚାହୁଁଛି, ମୁଁ ବି ଅକ୍ଷୟ ଭାଇ ଦେଖନ୍ତୁ କି ଅକ୍ଷୟ ଭାଇଙ୍କ ଟିମ୍ରେ ଯେତେ ବି ଏକ୍ସଟି ପିଲା ଅଛନ୍ତି, ତ ସମସ୍ତଙ୍କୁ ଗୋଟେ କଥା କହୁଛି କି ଅକ୍ଷୟ ଭାଇକୁ ସାଥ ଦେଉଛ ଯେମିତି ସବୁବେଳେ ସାଥ ଦେଉଥିବ। ଯଦି ବି କିଛି ବାଇ ମିଷ୍ଟେକ୍ ହେଉଛି, ସେଇଟା ନିଜେ ନିଜେ ବୁଝିବାର ଅଛି, ଠିକ୍ ଅଛି, କି ଭାଇ କ'ଣ ହେଇଛି, ଅସୁବିଧା କ'ଣ, ଏଇଟା ବୁଝିକି ସେଇଟା କରିବାର ଅଛି। ଏମିତି ହଠାତ୍ ନୁହଁ କି କାହା ଉପରକୁ ତାତି ଯିବା, ଗରମ ହେଇଯିବା, ମା ଭଉଣୀ ନେଇ ଗାଳି କରିଦେବା, ସୋସିଆଲ ମିଡ଼ିଆରେ ପଠେଇଦେବା, ସେସବୁ ଠିକ୍ ନୁହଁ। ତ ମୁଁ ସମସ୍ତଙ୍କୁ କହୁଛି ଆଉ ମୁଁ ବି ଚାହୁଁଛି ଏସ୍ ଟି ଗିଲଗୁଡ଼ ଯିବା ପାଇଁ, ଠିକ୍ ଅଛି। ମୁଁ ଏସ୍ ଟି ଗିଲଗୁଡ଼ ଯିବା ପାଇଁ ଚାହୁଁଛି। ଆଉ ମୁଁ ଏତିକି ରହୁଛି, ଏତିକି ରହିଲା ମୋର ଭିଡ଼ିଓ। ଆଉ ହଁ ଭାଇ, ମୁଁ ଫାର୍ଷ୍ଟ ଟାଇମ୍ ଭଏସ୍ ରିଭିଲ୍ରେ ଭିଡ଼ିଓ କରୁଛି। ତ ଆଗରୁ କେବେ କରିନଥିଲି ମୁଁ ଭଏସ୍, ମତଲବ ଟିକେ ନର୍ଭସ୍ ଲାଗୁଛି। ତଥାପି ମୁଁ ଡରୁନି, କାହିଁକିନା ଏଇଟା ମୁଁ ବି ସହିପାରିଲିନି କି ଅକ୍ଷୟ ଭାଇ ମାନେ ତାକୁ ଏତେ ସପୋର୍ଟ ମିଳୁଛି, ତଥାପି ତା ଭିତରେ ଆଜି ବି ଭିଡ଼ିଓ ଦେଖୁଥିଲି, ଗୋଟେ ଆସି କହୁଛି ଏକ୍ସଟି ଟିମ୍ ନୁବୁଡ଼ା ଟିମ୍ ସ୍କ୍ରିପ୍ଟେଡ଼ ଭିଡ଼ିଓ। ଆରେ ଭାଇ, ତୁ ସ୍କ୍ରିପ୍ଟେଡ଼ ଭିଡ଼ିଓ ଯଦି ତୁ ହାରିଥିବୁ, ନିଜେ ଜାଣିଥିବୁ। ଗୁଲୁ ଏକ୍ସଟି ଗୁଲୁ ଗୁଲୁ ଯିଏ 1v1 ହାରିଥିଲା ତୁ କହୁଥିଲୁ, ସେ ଆଜି 1v4 ଖେଳିଛି ଆଉ କୁକୁର ଭଳିଆ ମାରିଛି ତତେ। ତୁ କ'ଣ କହୁଥିଲୁ ଅକ୍ଷୟ ଭାଇ ନୁବୁଡ଼ା, ଅକ୍ଷୟ ଭାଇ ଏକ୍ସ ମାନେ ସ୍କ୍ରିପ୍ଟେଡ଼ ଭିଡ଼ିଓ କରୁଛି? ନା ନା, ତୁ କ'ଣ ଭାବିଲୁ? ତୁ ମାନେ ଏଇ ଚନ୍ଦୁଡ଼ୁ କରିଦେଲା ଭିଡ଼ିଓ ବୋଲି ତା ପଛେ ପଛେ ଅକ୍ଷୟ ଭାଇ ପଛରେ ପଡ଼ିବ କି କ'ଣ ଭାବୁଛ କ'ଣ? ମାନେ ଅକ୍ଷୟ ଭାଇର ସବସ୍କ୍ରାଇବର କମିଯିବେ ନା ତାଙ୍କୁ ଅନସବସ୍କ୍ରାଇବ୍ କରିଦେବେ ସବୁ? ସେମିତି କିଛି ହେବନି ଭାଇ। ନିଜ ନିଜ ବାଟରେ ରୁହ ଭାଇ। ଔକାତ ଅଛି ତ ଟିମ୍ ଏକ୍ସ ଟି ସହ ଖେଳିକି ଦେଖ। ତ ମୁଁ ନାହିଁ ଏକ୍ସ ଟି ଟିମ୍ରେ, ବଟ୍ ନଥାଇକି ବି ମୁଁ କହୁଛି, ଔକାତ ଅଛି ତ ଏକ୍ସ ଟି ଟିମ୍ରେ ଆସିକି ଗିଲ୍ ଟେଷ୍ଟ ଦିଅ, ତାପରେ ଜାଣିବ ଏକ୍ସ ଟି ଟିମ୍। ପିଲା କେମିତି। ଠିକ୍ ଅଛି, ହଉ ଭାଇ, ମୁଁ ଅଧିକା କିଛି କହୁନି। ଫାଷ୍ଟ ଭିଡ଼ିଓ ମୋର ଇଏ ତ, ଭିଡ଼ିଓ ବହୁତ ଲମ୍ବା ହେଇଗଲା। ତ ଏତିକି କହୁଛି, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ, ବହୁତରୁ ବହୁତ ସେୟାର କରନ୍ତୁ। ସମସ୍ତେ ଓଡ଼ିଶା ପିଲା ସମସ୍ତେ ଦେଖିବା ଦରକାର, ଏକ୍ସଟି ଟିମ୍ ଦେଖିବା ଦରକାର। ଚନ୍ଦୁ, ଚନ୍ଦୁ, ବହୁତ କରି ଚନ୍ଦୁ ପାଖକୁ ଏ ଭିଡ଼ିଓ ଯିବା ପାଇଁ ଦରକାର କି ଭାଇ, ତୋତେ କହିଦେଉଛି, କାହାକୁ ଏମିତି ମା ଭଉଣୀ ନେଇ ଗାଳି କରନି। ଠିକ୍ ଅଛି? ତୋ ଘରେ ବି ମା ଭଉଣୀ ଅଛନ୍ତି। ଠିକ୍ ଅଛି? କେବେ କାହାକୁ ଏମିତି ଗାଳି କରିବୁନି। ତୋର ଯଦି କିଛି ପ୍ରୋବ୍ଲେମ୍ ହେଇଛି ତ ଭିତରେ ଭିତରେ କଥା ହେଇଯା, ସୋସିଆଲ ମିଡ଼ିଆରେ ଏମିତି କାହାକୁ କରିବା ଦରକାର ନାହିଁ। ଆଉ ତୁ ଭାବେ ନା, ଏମିତି ହେଟ୍ କରିଦେଲେ ଆସିକି ପିଲା ହେଟ୍ କରୁଛନ୍ତି ତୋ ଦେଖା ଦେଖି। ତୁ ଏଇସବୁ କରୁଛୁ ବୋଲି ପିଲା ହେଟ୍ କରୁଛନ୍ତି। ଆଜି ଗୋଟେ ପିଲା ଆସିକି କହିଲା, ଅକ୍ଷୟ ଭାଇ ନୁବୁଡ଼ା, ସ୍କ୍ରିପ୍ଟେଡ଼ ଭିଡ଼ିଓ। ତ କ'ଣ ହେଲା? ଗୁଲୁ, ଏକ୍ସଟି ଗୁଲୁ ତା କୁକୁର ଭଳିଆ ଚାରି ଜଣଙ୍କୁ ମାଇଲା। ଠିକ୍ ଅଛି, ହଉ ଭାଇ, ଏତିକି କହିକି ମୁଁ ରହୁଛି। ମୋ ଚ୍ୟାନେଲକୁ ଆଗକୁ ଗ୍ରୋ କରିବା ପାଇଁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଅଧିକାରୁ ଅଧିକା। ତ ଏକ୍ସଟି ଅକ୍ଷୟ ଭାଇ ପାଖରେ ବି ପହଞ୍ଚିଯିବା ଦରକାର ଏଇ ଭିଡ଼ିଓଟା। ତ ମୁଁ ତାଙ୍କର ବହୁତ ବଡ଼ ଫ୍ୟାନ୍। ଆଉ ଠିକ୍ ଅଛି, ଏତିକିରେ ଭିଡ଼ିଓ ମୁଁ ସମାପ୍ତ କରୁଛି। ବହୁତ ବହୁତ ବଡ଼ ଭିଡ଼ିଓ ହେଇଗଲା ମୋର।